ବିଭିନ୍ନ ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ମହାମାରୀର ପ୍ରକୋପ ଏତେ ଭୟଙ୍କର ଯେ ବିଭିନ୍ନ ରାଜ୍ୟରେ ସଟଡାଉନ୍ ଓ ଲକଡାଉନ୍ କରି କଠୋର କଟକଣା ଜାରି ହେଲାଣି, ଫଳରେ ବାହାରେ ରହିଥିବା ପ୍ରବାସୀମାନେ ଏବେ ଘରମୁହାଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ରେ ରହିଥିବା ବାଧ୍ୟତାମୂଳକ କରିଛନ୍ତି। କଟକରେ ବି ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ସହରରେ ମୋଟ 12 ହୋଟେଲ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। କରୋନା ଗାଇଡ୍ଲାଇନ୍ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ସବୁ ହୋଟେଲରେ। କଟକ ପାଲାମଣ୍ଡପଠାରେ ଥିବା ଗ୍ରାଣ୍ଡ ରେସିଡେନ୍ସିରେ ଗ୍ରାହକଙ୍କୁ କଣ୍ଟାକ୍ଟଲେସ୍ ସର୍ଭିସ୍ ଦେବା ପାଇଁ ସମସ୍ତ ବ୍ୟବସ୍ଥା ମହଜୁଦ ରହିଛି। ଗ୍ରାହକ ରୁମ୍‌ରେ ରହି ଡିଜିଟାଲ୍ ବ୍ୟବସ୍ଥା ଦ୍ୱାରା ସବୁ ସେବା ପାଇପାରିବେ ଏବଂ ସେହିଠାରୁ ହିଁ କ୍ୟୁଆର୍ କୋଡ୍ ମାଧ୍ୟମରେ ଟଙ୍କା ମଧ୍ୟ ପୈଠ କରିପାରିବେ। ରୁମ୍ ସର୍ଭିସ୍ ଦେଉଥିବା କର୍ମଚାରୀମାନେ ପିପି କିଟ୍ ପିନ୍ଧି ସେବା ପ୍ରଦାନ କରୁଥିବା ବେଳେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି ସବୁ କାର୍ଯ୍ୟ କରୁଛନ୍ତି। ହୋଟେଲକୁ ପେଡ୍ କ୍ୱାରେଣ୍ଟାଇନ୍ ପାଇଁ ଆସୁଥିବା ଗ୍ରାହକଙ୍କ ପାଇଁ ପ୍ରବେଶ ଦ୍ୱାରରେ ସାନିଟାଇଜ୍ ଟନେଲ୍ ରଖାଯାଇଛି। ଭିତରକୁ ପ୍ରବେଶ କରିବା ପରେ କରୋନା ନେଗେଟିଭ୍ ରିପୋର୍ଟ କିମ୍ବା 2 ଟିକା ନେବାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହୋଟେଲରେ ସମସ୍ତ ପ୍ରକାରର ବ୍ୟବସ୍ଥା ମହଜୁଦ କରାଯାଇଛି। ଏପରିକି ହୋଟେଲ ରୁମ୍ଗୁଡ଼ିକୁ ଗ୍ରାହକଙ୍କୁ ଯୋଗାଇବାର 3 ଦିନ ପୂର୍ବରୁ ସାନିଟାଇଜ୍ କରି ରଖାଯାଉଛି ବୋଲି କହିଛନ୍ତି ହୋଟେଲ ମ୍ୟାନେଜର। ଆମର ଆଜ୍ଞା ଟୋଟାଲ ଏସି ରୁମ୍ ଅଛି 19, ସୁଟ୍ ରୁମ୍ 4, ଟୋଟାଲ 23 ରୁମ୍ ଏସିର। ସେଥିରେ ଆମର ମ୍ୟୁନିସିପାଲିଟି ଆମକୁ ଅର୍ଡ଼ର ଦେଇଛି ଯେ ପର୍ ରୁମ୍ 1400 ଟଙ୍କା, ଆଉ ଖାଇବା ହେଉଛି ସେମାନେ ଯାହା ମେନୁରେ ଆଜ୍ ପର୍ ଅର୍ଡ଼ର ଦେବେ। ଆମର ମେନୁ ଅଛି, ମେନୁ ଦେଖି ସେମାନେ ସେଇ ଅନୁସାରେ ଚାର୍ଜ ଦେବେ। ସେମାନେ ଅଲଗା ଖାଇବାଟା ଚାର୍ଜ, ରୁମ୍ ରେଣ୍ଟ 1400 ଟଙ୍କା, ଆମର ପର୍ ଡେ 1400 ଟଙ୍କା, ମର୍ଣ୍ଣିଂ 8 AM ରୁ 8 AM ଆମର ୱାନ୍ ଡେ। ସେ ଅନୁସାରେ ମ୍ୟୁନିସିପାଲିଟି ଆମକୁ ଫୋନ୍ କରିବେ କି ଗେଷ୍ଟ ବି ଡାଇରେକ୍ଟ ଫୋନ୍ କରିକିରି ମ୍ୟୁନିସିପାଲିଟି ଥ୍ରୁରେ ହେଉ କି ଡାଇରେକ୍ଟ ବି ସେମାନେ କଲେ ବି ସେମାନେ ଆସି ଏଇଠି ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଆମେ ଲାଷ୍ଟ ଇୟର୍ ବି ସେଇଆ କରିଥିଲୁ, ତ ଆମେ ହାଇଏଷ୍ଟ ପ୍ରୋଟୋକଲ୍ସ ମେଣ୍ଟେନ୍ କରୁଛୁ ଯେମିତି ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ। ଲାଇକ୍ ଆମେ ସର୍ଭିସ୍ ଫୁଡ଼୍ ସର୍ଭିସ୍ରେ ବି କରୁଛୁ, ପ୍ଲସ୍ ରୁମ୍ରେ ବି ଆମେ ପେଡ୍ କ୍ୱାରେଣ୍ଟାଇନ୍ ଲିଷ୍ଟେଡ୍ ଅଛୁ। ଏବେ ଆମେ 3 ଟାଇପ୍ସ ଅଫ୍ ଆମର ରେଣ୍ଟ କରିଛୁ। ୱିଦାଉଟ୍ ଫୁଡ଼୍ରେ ଆମେ 1600 କରିଛୁ, ଆଉ ଯଦି ଫୁଡ଼୍ ଗୋଟେ ଅଛି 2000 ସ୍ଲାବ୍ ଅଛି, ଆଉ ଗୋଟେ 2500 ସ୍ଲାବ୍ ଅଛି। ଆପଣ CNC'ର ୱେବସାଇଟ୍ରେ ଆମର 2000 ଥିବ, ସେଇଟା ବି ଅଛି ଆମ ପାଖରେ। ଆମେ କ'ଣ କରୁଛୁ, ଫାର୍ଷ୍ଟ ଦେଖନ୍ତୁ ଆମେ ବହୁତ ଏରିଆରେ ଆମର ପୁରା ଏଣ୍ଟାୟର ହୋଟେଲରେ ଆମେ ସାନିଟାଇଜିଂର ବ୍ୟବସ୍ଥା ରଖିଛୁ। ମିନିମମ୍ ଦିନରେ ଆମେ 4 ଥର ତାକୁ ସାନିଟାଇଜ୍ କରୁଛୁ, ସେଇଟା ଯେଉଁ ସ୍ପ୍ରେ ବାଲା ଆସୁଛି। ଆଉ ଇନସାଇଡ୍ ଦ ରୁମ୍ ଆମେ ଆମୋନିଆ ହାଇପୋକ୍ଲୋରାଇଡ଼୍ଟାକୁ ୟୁଜ୍ କରୁଛୁ, ଯେଉଁ କେମିକାଲ୍ଟାକୁ, ସେଇଟାକୁ 2 ଟାଇମ୍ କରୁଛୁ। ଅନ୍ୟପଟେ କଟକରେ କଡ଼ାକଡ଼ି ହୋଇଛି ସଟଡାଉନ୍ କଟକଣା। ଆଜି ସପ୍ତାହାନ୍ତ ସଟଡାଉନ୍ର ପ୍ରଥମ ଦିନରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ସହରର ସମସ୍ତ ଗଳିକନ୍ଦି ରାସ୍ତାରେ ପଇଁତରା ମାରି ଲୋକଙ୍କୁ ସଚେତନ କରାଉଛି କମିଶନରେଟ୍ ପୋଲିସ। ସହରରେ ସଟଡାଉନ୍ କିଭଳି ଲାଗୁ କରାଯାଉଛି ତାର ଟିକିନିଖି ଯାଞ୍ଚ କରିଛନ୍ତି ଖୋଦ୍ କଟକ ଡିସିପି ପ୍ରତୀକ ସିଂ। କଟକ ସହରରେ ପୋଲିସ ଏହି ସଟଡାଉନ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ କୌଣସି ପ୍ରକାରର କୋହଳ ମନୋଭାବ ପୋଷଣ କରିନାହିଁ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କ ପରିଚୟପତ୍ର ଦେଖାଇବାକୁ ପଡ଼ିଛି ଏବଂ ତାକୁ ଯାଞ୍ଚ କରିବା ପରେ ଯିବାକୁ ଅନୁମତି ଦେଇଛି ପୋଲିସ। ସେହିପରି ଅମାନିଆଙ୍କ ବିରୋଧରେ ପୋଲିସ ଗ୍ରହଣ କରିଛି କଠୋର କାର୍ଯ୍ୟାନୁଷ୍ଠାନ। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି ସଟଡାଉନ୍ ପାଇଁ ସହରରେ ମୋଟ 25 ଚେକ୍ପୋଷ୍ଟ ଯାଞ୍ଚ ପାଇଁ ମହଜୁଦ ରହିଛି। ସଟଡାଉନ୍ ପାଇଁ ସହରରେ 100 ଜଣ ପୋଲିସ ଅଧିକାରୀ ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ଲୋକଙ୍କୁ ସଚେତନ କରାଇବା ଉପରେ ପୋଲିସ ଅଧିକ ଧ୍ୟାନ ଦେଉଛି। ସହରର ଗଳି କନ୍ଦିରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏକାଠି ହେବା ପାଇଁ ବାରଣ କରାଯାଉଛି। ୱିକେଣ୍ଡ ସଟଡାଉନ୍ କଟକ ସହରରେ ଚାଲୁଛି, ଆମେ ସମୀକ୍ଷା କରିଛୁ। ମାର୍କେଟ ବଜାର ପୁରା ବନ୍ଦ ଅଛି। ଆମର 25 ନାକା ପଏଣ୍ଟ ସବୁ ଆକ୍ଟିଭ କରାଯାଇଛି। 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛି ଆର୍ ସବୁ ଲୋକ ପାଳନ କରୁଛନ୍ତି। କେଉଁଠି ବି ଦୋକାନ ବଜାର ଏମିତି ଖୋଲା ହେଇନି ଯାହାକୁ ପରମିସନ ନାହିଁ। ଅର୍ ବସ୍ତି ଅର୍ ସାହି ଏରିଆରେ ବି ଯାଇକି ଆମେ ସବୁ ବୁଲି ବୁଲିକି ଦେଖିଛୁ, ଚେକ୍ କରାଯାଇଛି। ପ୍ରାୟ ଲୋକ ପାଳନ କରୁଛନ୍ତି। କେତେ ଜାଗାରେ ଦେଖାଯାଇଛି କି ଯେଉଁଠି ଲୋକ ଏକାଠି ହେଉଥିଲେ ସେମାନଙ୍କୁ ବି ସଚେତନ କରାଯାଇଛି। ମେନ୍ ଆମର ଫୋକସ୍ ଏହି ଅଛି କି ଲୋକଙ୍କୁ କେତେ ଆମେ ମାଇକିଂ ଜରିଆରେ ଅର୍ ଯେଉଁ ୱିକେଣ୍ଡ ସଟଡାଉନ୍ ବିଷୟରେ ଜଣାଇପାରିବା। ଆର୍ ଯେଉଁଠି ବି ଲୋକ ତଥାପି ପାଳନ କରୁନାହାନ୍ତି, ମାନୁନାହାନ୍ତି, ଗୋଟେ ଭାଇଲେସନ୍ ବେଶୀ ହେଉଛି, ସେଠି ଆମର ତରଫରୁ ଫାଇନ୍ କରାଯାଉଛି। କଟକ ସହରରେ ଗତ କିଛି ଦିନ ହେବ 150 ପାର୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଗକୁ ଜନସାଧାରଣ ସଚେତନ ନ ହେଲେ ସହରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।